ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ୍ରା ଆପଣଙ୍କୁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାର୍କେଟ ଭଳି ଚିକେନ୍ ପକୋଡ଼ାର ଗୋଟେ ରେସିପି, ସବୁ ଟିପ୍ସ ସହିତ। ହେଲା, ଏହି ଭିଡ଼ିଓକୁ ଆପଣମାନେ ଦେଖିଲା ପରେ ଆପଣ ବି ଅତି ସହଜରେ ମାର୍କେଟ ଭଳି ଚିକେନ୍ ପକୋଡ଼ା ବନେଇ ପାରିବେ ଆପଣମାନଙ୍କ ଘରେ। ଚାଲନ୍ତୁ, ଏବେ ଫଟାଫଟ ରେସିପିଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 400 ଗ୍ରାମର ଚିକେନକୁ ଭଲସେ ଧୋଇ ନେଇଛି। ସେଥିରେ ଦେଢ଼ ଚାମଚ ବେସନ ଦେଇଛି। ତାପରେ ଗୋଟେ ବଡ଼ ଚାମଚର କର୍ଣ୍ଣଫ୍ଲାୱାର ଦେଇଛି। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚର ଚିକେନ ମସଲା ଦେଇକି ସେଥିରେ ପକାଇଛି ମୁଁ ଅଦା ରସୁଣ ପେଷ୍ଟ। ତାପରେ ଫାଳେ ଲେମ୍ବୁକୁ ସେଥିରେ ଚିପୁଡ଼ି ନେଇଛି। ତାପରେ ତାକୁ ଭଲସେ ଗୋଳେଇ ନେଇଛି। ଆଉ ହଁ, ଭଲସେ ଗୋଳେଇବା ପୂର୍ବରୁ ମୁଁ ଅଣ୍ଡା ପକାଇବାକୁ ଭୁଲି ଯାଇଛି। ଆପଣମାନେ ଅଣ୍ଡା ପକାଇକି ସବୁକୁ ଭଲସେ ଗୋଳେଇ ନେବେ। ତାପରେ ଅଣ୍ଡା ପକାଇକି ଆପଣମାନେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ରେଡ଼ି କରିଦେଲି ତାକୁ ମସଲା ମସଲି ସହିତ ଗୋଳେଇ। ଏବେ ତାକୁ ରେଷ୍ଟ ଦେଇଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ହେଲା ପରେ ଗୋଟେ କରେଇରେ ତେଲ ନେଇକି, ତେଲ ଗରମ ହେବା ପରେ ଗୋଟି ଗୋଟି କରିକି ଆମର ଚିକେନ ପକୋଡ଼ା ସବୁକୁ ଛାଣି ନେବା। ଦେଖନ୍ତୁ, ଗୋଟି ଗୋଟି କରିକି ଏଠି ସବୁ ଚିକେନକୁ ମୁଁ ଛାଣି ନେଉଛି। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଛାଣିବେ। ମୁଁ ଏଠି କୌଣସି ବି କଲର୍ ଆଡ଼୍ କରିନି। ହେଲା, ଦେଖନ୍ତୁ କେମିତି ଚିକେନ ପକୋଡ଼ା ଛାଣି ହଉ। ଦେଖନ୍ତୁ, ଏଠି ବେଶୀ ବି ହାଇ କରିବେନି ଗ୍ୟାସ୍କୁ, ନହେଲେ ଉପରୁ ସିଝି ମାନେ ହେଇଯାଇଥିବ କିନ୍ତୁ ଭିତରୁ ସିଝି ନଥିବ ଭଲସେ। କି ମିଡ଼ିୟମରେ ରଖିକି ଆପଣମାନେ ଛାଣିବେ। ଦେଖନ୍ତୁ, ଏବେ ଛାଣି ହେଇଗଲା ଆମର ଚିକେନ ପକୋଡ଼ା। ଦେଖନ୍ତୁ, ଚିକେନ ପକୋଡ଼ାଟା ଆମର କେମିତି ଦେଖାଯାଉଛି। କୌଣସି ବି ମୁଁ ଏଠି କଲର୍ ଆଡ଼୍ କରିନି। ହେଲା, ଏବେ ଆକୁ ନେଇକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ପ୍ଲେଟ୍କୁ କାଢ଼ି ନେଲା ପରେ ଦେଖନ୍ତୁ, ଆମ ଚିକେନ ପକୋଡ଼ାଟା କେମିତି ଦେଖାଯାଉଛି। କୌଣସି କଲର୍ ଆଡ଼୍ ନ ହେଇକି ବି ନ୍ୟାଚୁରାଲ୍ କଲର୍ରେ ବହୁତ ସୁନ୍ଦର। ଚିକେନ ପକୋଡ଼ାକୁ ତ ଖାଲି ସେମିତି ଖାଇ ହେବନି ନା, ସେଥିପାଇଁ ମୁଁ ନେଇଛି ଏଠି ଟମାଟୋ ସସ୍, ଟିକେ ଚିଲି ସସ୍ ଆଉ ଟିକେ ବିଟ୍ ଲୁଣ ପକାଇ ଦେଇ ତାପରେ ଗୋଲମରିଚକୁ ଛେଚିକି ତାପରେ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ତାପରେ ଦେଖନ୍ତୁ, ଟମାଟୋ ସସ୍ ଟିକେ, ଚିଲି ସସ୍ ଟିକେ ଲଗେଇଦେଲେ ତାପରେ ଚିକେନ ପକୋଡ଼ା ଟେଷ୍ଟ ପୁରା ଅଲଗା ପ୍ରକାର। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।